ରୋହିତ ଆଉ କୋହଲିଙ୍କଠୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଟି20 ବିଶ୍ୱକପ୍ ଖେଳିବେ ହିଟ୍ ମ୍ୟାନ୍ ଆଉ କିଙ୍ଗ କୋହଲି। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କିନ୍ତୁ ତାହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। 30 ଖେଳାଳିଙ୍କ ଉପରେ ବିସିସିଆଇର ସ୍ପେଶାଲ ଫୋକସ୍। ଟିମ୍ ଇଣ୍ଡିଆ ଆଉ ରୋହିତ ଶର୍ମା ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। ଦୀର୍ଘ ଦିନ ହେଲା ଟି20 ବିଶ୍ୱକପରେ ରୋହିତ ଶର୍ମା ଖେଳିବେ କି ନାହିଁ, ଦଳର ମହଙ୍ଗା ଆଉ ଧରିବେ କି ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ଏବେ ଏହା ଉପରରୁ ପର୍ଦ୍ଦା ହଟିଯାଇଛି। ଜୁନ୍ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ ଖେଳିବାକୁ ହିଁ ଭରିଛନ୍ତି ବିରାଟ କୋହଲି ଆଉ କ୍ୟାପ୍ଟେନ୍ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଚିଫ୍ ସେକ୍ରେଟାରୀ ଅଜିତ ଅଗରକରଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଗାମୀ ଟି20 ବିଶ୍ୱକପ୍ ପାଇଁ ଦଳ ବାଛିବା। ଖାସ୍ କରି ଆଇପିଏଲ୍ ପରେ ପରେ ବିଶ୍ୱକପ୍ ଆରମ୍ଭ ହେଉଥିବାକୁ ଦଳ ବଞ୍ଚିବା ପାଇଁ ଅଗରକର ଖେଳାଳିଙ୍କ ଆଇପିଏଲ୍ ଫର୍ମ ଉପରେ ନିଶ୍ଚୟ ନଜର ରଖିବେ। ତେଣୁ ଏହିଭଳି ସ୍ଥିତିରେ ରୋହିତ ଶର୍ମା ଆଉ ବିରାଟ କୋହଲି ଉପସ୍ଥିତ ଦଳକୁ ଆହୁରି ମଜବୁତ କରିପାରିବେ। ଟିମ୍ ଇଣ୍ଡିଆ ପାଇଁ ରୋହିତ ଆଉ କୋହଲି 2022 ନଭେମ୍ବର ମାସରୁ କୌଣସି ବି ଗୋଟିଏ ଟି20 ମ୍ୟାଚ୍ ଖେଳି ନାହାନ୍ତି। ଦିନିକିଆ ବିଶ୍ୱକପ୍ରେ ଏହି ଦୁଇ ଖେଳାଳିଙ୍କୁ କୌଣସି ବି ସର୍ଟ ଫର୍ମୁଲାରେ ଦେଖିବାକୁ ମିଳିନି। ତେଣୁ ଏହି ଦୁଇ ଖେଳାଳି ଆଇପିଏଲ୍ କେମିତି ପ୍ରଦର୍ଶନ କରୁଛନ୍ତି, କେମିତି ଦୁଇ ଖେଳାଳିଙ୍କ ଫର୍ମ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଗୋଟିଏ ପଟେ ରୋହିତ କୋହଲିଙ୍କ ଉପରେ ଆଉ ସିଲେକ୍ଟର ଫୋକସ୍ ରଖିଥିଲା ବେଳେ ଅନ୍ୟପଟେ ବିସିସିଆଇ ବିଶ୍ୱକପ୍ ପାଇଁ 30 ଖେଳାଳିଙ୍କ ଉପରେ ସ୍ପେଶାଲ ଫୋକସ୍ ରଖିଛି। ଏହି 30 ଖେଳାଳି ଭିତରୁ ହିଁ ଆଗାମୀ ଟି20 ବିଶ୍ୱକପ୍ ପାଇଁ ଦଳ ଚୟନ କରାଯିବ। ତେବେ ଏହି 30 ଜଣ ଖେଳାଳି କିଏ କିଏ, ତାହା ଏବେ ସ୍ପଷ୍ଟ ହେଇନି। କୁହାଯାଇଛି, ପ୍ରତିଟି ପୋଜିସନ୍ ପାଇଁ ବିସିସିଆଇ ନିଜ ପସନ୍ଦର ଦୁଇ ଜଣ ଖେଳାଳିଙ୍କୁ ରଖିଛି। ସେମାନଙ୍କ ଭିତରୁ ଭଲ ଫର୍ମ ଯାହାର ବି ଥିବ, ସେ ବିଶ୍ୱକପ୍ ଦଳର ସ୍ଥାନ ପାଇବ। ବର୍ତ୍ତମାନ ସମୟରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାନ ଫିଟ୍ ନାହାନ୍ତି। ତେଣୁ ଏହି ଦୁଇ ଖେଳାଳି ମଧ୍ୟରେ ବିଶ୍ୱକପ୍ ଖେଳିବେ ବୋଲି ଏକ ପ୍ରକାର ପକ୍କା ନୁହେଁ। ତେବେ ଆଇପିଏଲ୍ରେ ଏହି ଦୁଇ ଖେଳାଳି କେମିତି ମ୍ୟାଚ୍ ଖେଳୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ତେବେ ଯଦି ପାଣ୍ଡ୍ୟାନ ବିଶ୍ୱକପ୍ ନ ଖେଳନ୍ତି, ତେବେ ତାଙ୍କର ଜାଗାରେ ଶିବମ ଦୁବେ କିମ୍ବା ଭେଙ୍କଟେଶ ଆୟରଙ୍କୁ ବିଶ୍ୱକପ୍ ଦଳର ଦେଖିବାକୁ ମିଳିପାରେ।